ଏବେ ଖୋଲିଛି ମାଫିଆ ଡନ୍ ମୁକ୍ତାର ଅନସାରୀ ଆମ୍ବୁଲାନ୍ସ ରହସ୍ୟ। ସାଧାରଣ ଆମ୍ବୁଲାନ୍ସ ନୁହେଁ, ବରଂ ତାହା ଏକ ବୁଲେଟ୍ ପ୍ରୁଫ୍ ଭ୍ୟାନ୍। ସୁରକ୍ଷା ପାଇଁ ଆମ୍ବୁଲାନ୍ସ ନାଁରେ ବୁଲେଟ୍ ପ୍ରୁଫ୍ ଗାଡ଼ିରେ ଗ୍ୟାଙ୍ଗଷ୍ଟାର। ସମସ୍ତ ପ୍ରକାର ସୁରକ୍ଷା ଯୋଗାଉଛି ପଞ୍ଜାବର କଂଗ୍ରେସ ସରକାର। ରହସ୍ୟର ପର୍ଦ୍ଦାଫାସ୍ କରିଛନ୍ତି ଉତ୍ତରପ୍ରଦେଶର ପୂର୍ବ ପୁଲିସ୍ ଡିଜି ବ୍ରଜାଲାଲ। ଖୁବ୍ ଶୀଘ୍ର ଅନସାରୀକୁ ଅଣାଯିବ ୟୁପି। ଏବେ ଖୋଲିଛି କୁଖ୍ୟାତ ମାଫିଆ ଡନ୍ ତଥା ଗ୍ୟାଙ୍ଗଷ୍ଟାରରୁ ରାଜନେତା ପାଲଟି ଜେଲ୍ରେ ସଜା କାଟୁଥିବା ମୁକ୍ତାର ଅନସାରୀ ରହସ୍ୟମୟ ଆମ୍ବୁଲାନ୍ସର ଅଜଣା କଥା। ଆମ୍ବୁଲାନ୍ସରେ ଅସଲ ରହସ୍ୟ ଖୋଲିଛନ୍ତି ୟୁପିର ପୂର୍ବତନ ପୁଲିସ୍ ଡିଜି ବ୍ରଜାଲାଲ। ୟୁପି ପୂର୍ବାଞ୍ଚଳର ମାଫିଆ ତଥା ରାଜନେତା ଏକ ବଟି ଆଦାୟ ଘଟଣାରେ ଏବେ କଏଦୀ ସାଜି ରହିଛି ପଞ୍ଜାବର ରୋପ୍ ଜେଲ୍ରେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ତାକୁ ଖୁବ୍ ଶୀଘ୍ର ଅଣାଯିବ ୟୁପି। ମାତ୍ର ବିଭିନ୍ନ ବାହାନା ଦେଖାଇ ତାକୁ ୟୁପି ନ ଛାଡ଼ିବାକୁ ଯୋଜନା କରୁଛନ୍ତି ପଞ୍ଜାବ କଂଗ୍ରେସ ସରକାର। ଗତ ମାର୍ଚ୍ଚ 31 ତାରିଖ ଦିନ ଅନସାରୀକୁ ପଞ୍ଜାବର ମୋହିଲି କୋର୍ଟରେ ହାଜର କରାଯାଇଥିଲା। 12 ତାରିଖ ଦିନ ପରବର୍ତ୍ତୀ ଶୁଣାଣି ଥିବାରୁ ପୁଣି ତାକୁ ସେଠାକାର ଏକ ଜେଲ୍ରେ ରଖାଯାଇଛି। ତେବେ ନିଜ ସ୍ୱାସ୍ଥ୍ୟ ଖରାପ ଥିବାର ବାହାନା କରିଛି ମାଫିଆ। କୋର୍ଟକୁ ଆସିବା ବେଳେ ଏକ ଆମ୍ବୁଲାନ୍ସରେ ଆସିବା ସହିତ ହ୍ୱିଲ୍ ଚେୟାରରେ ବସିଥିବାର ଦେଖାଯାଇଥିଲା ଅନସାରୀକୁ। ସେହି ଆମ୍ବୁଲାନ୍ସର ରହସ୍ୟ ଏବେ ଖୋଲିଥିବାର ଜଣାପଡ଼ିଛି। ୟୁପି ନମ୍ବରରେ ଏହି ଆମ୍ବୁଲାନ୍ସଟି ସାଧାରଣ ଆମ୍ବୁଲାନ୍ସ ନୁହେଁ କି ସେଥିରେ କୌଣସି ଡାକ୍ତର ଏବଂ ମେଡିକାଲ ସରଞ୍ଜାମ ରଖାଯାଇନି। ୟୁପିର ଗାଜିପୁରରୁ ଅନସାରୀ ସହିତ ପଞ୍ଜାବ ଯାଇଛି ଆମ୍ବୁଲାନ୍ସଟି, ଯାହା ସମ୍ପୂର୍ଣ୍ଣ ଭାବରେ ବୁଲେଟ୍ ପ୍ରୁଫ୍ ଏବଂ ଅନସାରୀ ବ୍ୟକ୍ତିଗତ ବାହନ। କଂଗ୍ରେସ ସରକାର ବ୍ୟକ୍ତିଗତ ଆମ୍ବୁଲାନ୍ସ ପାଇଁ ତାକୁ ଅନୁମତି ଦେଇଥିବା ବେଳେ ପଞ୍ଜାବର ଚଣ୍ଡିଗଡ଼ରେ ଏହାକୁ ବୁଲେଟ୍ ପ୍ରୁଫ୍ କରାଯାଇଛି। ଦେଖନ୍ତୁ ଆଉଥରେ ଏହି ଆମ୍ବୁଲାନ୍ସକୁ। ଏହା ସାଧାରଣ ଆମ୍ବୁଲାନ୍ସ ଭଳି ଲାଗୁଥିଲେ ବି ବେଶ୍ କିଛି ଖାସ୍ ବ୍ୟବସ୍ଥା ଏଥିରେ। ଏକ ଅଭେଦ ଦୁର୍ଗ ଭାବରେ କାର୍ଯ୍ୟ କରେ ଏହି ଆମ୍ବୁଲାନ୍ସ। ଏଥିରେ ରହିଛି ସାଟେଲାଇଟ୍ ଫୋନ୍, ଅନେକ ପ୍ରକାର ମାରଣାସ୍ତ୍ର। କେବଳ ସେତିକି ନୁହେଁ, ମାଫିଆ ଡନ୍ର ସୁଖ ସୁବିଧା ପାଇଁ ମଧ୍ୟ ଏଥିରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହି ଆମ୍ବୁଲାନ୍ସରେ ନିଜ ଅସୁସ୍ଥତାର ବାହାନା କରି ଅନସାରୀ ଡାକ୍ତରଖାନା ସମେତ ବିଭିନ୍ନ ସ୍ଥାନକୁ ଯାଇଥାଏ। ଏପରିକି ଅନେକ ରାଜନେତା ମଧ୍ୟ ଏହି ଆମ୍ବୁଲାନ୍ସରେ ଖୁବ୍ ସହଜରେ ଜେଲ୍ ଏବଂ ଅନ୍ୟ ସ୍ଥାନକୁ ଯିବାଆସିବା କରିଥାନ୍ତି। ସମାଜବାଦୀ ସରକାର ସମୟରେ ୟୁପିରେ ଗାଜିପୁର ଜେଲ୍ରେ ଥିବାବେଳେ ନିଜ ଇଚ୍ଛାରେ ଅଏସ୍ରେ ରହୁଥିଲା ଅନସାରୀ। ଏବେ ପଞ୍ଜାବ କଂଗ୍ରେସ ସରକାର ସମର୍ଥନରେ ମଧ୍ୟ ସେହିପରି ଆରାମ କରୁଥିବାର ଜଣାପଡ଼ିଛି। ସେଥିପାଇଁ ୟୁପିରୁ ନେଇଥିବା ଆମ୍ବୁଲାନ୍ସଟିକୁ ନିଜ ପାଖରେ ରହି ସବୁ ସୁବିଧା ଉପଭୋଗ କରୁଛି ଡନ୍। ଏବେ ବଦଳିଛି ସମୟ। ୟୁପିର ଶାସନ ଚାଲିଛି ବିଜେପିର ଯୋଗୀ ସରକାରଙ୍କର। ମାଫିଆ ଦମନ ପାଇଁ ସଂକଳ୍ପ ନେଇଥିବା ଯୋଗୀଙ୍କ ଗୋଡ଼କୁ ଫେରିଲେ ଆଉ ନିସ୍ତାର ପାଇବନି ଡନ୍ ଅନସାରୀ। ସେଥିପାଇଁ ନିଜ ପତ୍ନୀ ଜରିଆରେ କୋର୍ଟରେ ଗୁହାରି ମଧ୍ୟ କରିଛି ସେ। ୟୁପି ନିଆଗଲେ କାଳେ ସେଠାକାର ପୁଲିସ୍ ଏନକାଉଣ୍ଟର କରିପାରେ ମାଫିଆକୁ। ତେବେ ଯେତେ ବାହାନା କଲେ ବି ଆଉ ନିସ୍ତାର ମିଳିବ ନାହିଁ ଅନସାରୀକୁ। ଖୁବ୍ ଶୀଘ୍ର ୟୁପିରେ ତାର କଳାକାରନାମାର ହେବ ଫାଇନାଲ ଜଜ୍ମେଣ୍ଟ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।